ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଏବେ ଏକାଠି ପରେ କୋଉଠି। ଏବେ ଏକାଠି ପରେ କୋଉଠି। ଏବେ ଆମେ ସମସ୍ତେ ଏକାଠି ଅଛୁ, ଧୁଆ ମୂଳା ଅଧୁଆ ମୂଳା ସବୁ ଏକାଠି ଅଛୁ, ବାଲୁଙ୍ଗା ଶସ୍ୟ ସବୁ ଏକାଠି ଅଛୁ। ଜଗତ ସମସ୍ତଙ୍କୁ ରହିବା ଜାଗା। ଇଭେନ୍ ମଣ୍ଡଳୀ ଭିତରେ ମଧ୍ୟ ମିଶିକି ରହୁଛୁ, ଅନୁଷ୍ଠାନରେ ମିଶିକି ରହୁଛୁ, ପରିବାରରେ ମିଶିକି ରହୁଛୁ। ଏବେ ଏକାଠି ପରେ କୋଉଠି, ପରେ କୋଉଠି ରହିବେ, ଏଇଟା ଟିକେ ଚିନ୍ତା କରି ଦେଖିବା। ମାଥିଉ ତାର 13 ପର୍ବ 29-30। କିନ୍ତୁ ସେ କହିଲେ, ନା, କାଳେ ତୁମାନେ ବାଲୁଙ୍ଗା ଏକାଠି କରୁ କରୁ ସେଗୁଡାକ ସାଙ୍ଗରେ ଗହମ ଉପାଡ଼ି ପକେଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବଢିବାକୁ ଛାଡ଼ି ଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳି ମାନଙ୍କୁ କହିବି, ଓପାଡ଼ିବା ପାଇଁ ଆଗେ ବାଲୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କର। କଣ ଲେଖାଯାଉଛି? ଏ ଦିଟା ମିଶିକି ବଢୁଛନ୍ତି। କିଏ? ଏ ଗହମ ଆଉ ବାଲୁଙ୍ଗା ଏବେ ଏକାଠି ଅଛନ୍ତି। ଏବେ ମଣ୍ଡଳୀ ମଧ୍ୟରେ ସବୁ ଭର୍ତ୍ତି ହେଇକି ଅଛୁ। ଏ ମଦ ପିଇବା ଲୋକ, ବ୍ୟଭିଚାର କରିବା ଲୋକ, ଚୋରି କରିବା ଲୋକ, ସ୍ମଗଲିଂ କରିବା ଲୋକ, ସ୍ତ୍ରୀକୁ ବାଡେଇବା ଲୋକ, ନାନା କୁକର୍ମ କରିବା ଲୋକ, ଖରାପ ସିନେମା ଦେଖିବା ଲୋକ, ଖରାପ କଥା ହେବା ଲୋକ, ଏ ସବୁ ମିଶିକି ଅଛୁ ଏବେ। ଏ ପୃଥିବୀ ତ ଆଉ କୁହନ୍ତୁ ନାହିଁ, କେତେ ପ୍ରକାରର ଲୋକ ଏଠି। ମୂର୍ତ୍ତି ପୂଜା କରିବା ଲୋକ, ନାସ୍ତିକ ଲୋକ, ଘୃଣ୍ୟ କାମ କରିବା ଲୋକ, ଭ୍ରଷ୍ଟ ଲୋକ, ଦୁର୍ନୀତିଗ୍ରସ୍ତ ନେତା, ଏ ସବୁ ମିଶିକି ଏକାଠି ଅଛୁ। ଆମେ କହୁଛୁ ଯେ ଆମେ ସମସ୍ତେ ଏମିତି ମିଶିକି ରହିବା, ସମୁଦାୟ ବିଶ୍ୱ ଆମର ପରିବାର ଅଟେ। ବହୁତ ବଢିଆ। କିନ୍ତୁ କଣ ଲେଖାଯାଉଛି? ଏବେ ଏକାଠି ପରେ କୋଉଠି? ଯେତେବେଳେ ଶସ୍ୟ ସଂଗ୍ରହ କରାଯିବ ସେଇ ସମୟରେ ଅଗାଡି ଗୁଡାକୁ, ଏଇ କୋଉଟା ଲେଖାଯାଉଛି ଏଠି, ଏ ବାଲୁଙ୍ଗା ଗୁଡାକୁ କଣ କରିବେ? ଆଗ ଏକାଠି ବାନ୍ଧିବେ। ଶସ୍ୟ ତ ଆପଣ ଅମାରକୁ ନେଇଯିବେ, କିନ୍ତୁ ଏ ବାଲୁଙ୍ଗା ମାନଙ୍କର ଅବସ୍ଥା କଣ ହବ? ଏଗୁଡାକୁ ଅନିର୍ବାଣ ଅଗ୍ନିରେ ପୋଡି ପକାଇ ବୋଲି ଲେଖାଯାଉଛି। ଅଗାଡି ଗୁଡାକ ଅମାରରେ ଯିବ ନାହିଁ, ବାଲୁଙ୍ଗା ଗୁଡାକ କେହି ଅମାର ରଖେ ନାହିଁ, ବାଲୁଙ୍ଗା ଗୁଡାକ ବାହାରେ ନିଆଁରେ ଫୋପାଡ଼ି ଦିଆଯାଏ। ଏବେ ଏକାଠି ଅଛୁ, ପରେ କୋଉଠି? ଚିନ୍ତା କରନ୍ତୁ ଆପଣଙ୍କ ଜୀବନ କେମିତି। ଏମିତି ଜୀବନ କାଟିକି ପ୍ରଭୁଙ୍କ ରାଜ୍ୟରେ ଯିବାର ସ୍ୱପ୍ନ ଦେଖିବାଟା ମୂର୍ଖତା ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପଚାରିବା ପାଇଁ ଚାହେଁ, କେମିତି ଜୀବନ କାଟୁଛନ୍ତି? ଶସ୍ୟ ପରି ନା ବାଲୁଙ୍ଗା ପରି? ଅଭିନୟ କରିପାରନ୍ତି, ଛଳନା କରିପାରନ୍ତି, ଲୋକଙ୍କୁ ଦେଖାଇ ପାରନ୍ତି, I M all right, ମୁଁ ଭଲ ଅଛି, କେମିତି ଅଛ? ଭଲ ଅଛି। ଆପଣମାନେ ଖୁସି ତ? ହଁ, ମୁଁ ଖୁସି। କିନ୍ତୁ କେମିତି ଜୀବନ କାଟୁଛନ୍ତି? ଜୀବନ କେମିତି ଅଛି? ଏ ପ୍ରକାର ଜୀବନ କାଟି ପ୍ରଭୁଙ୍କ ରାଜ୍ୟରେ ଯିବାର ଯୋଉ ସ୍ୱପ୍ନ ଦେଖୁଛୁ, ଏହା ମୂର୍ଖତା ଅଟେ, ଅଜ୍ଞାନ ଭଳିଆ କାମ ଅଟେ। କାରଣ ବାଲୁଙ୍ଗା ପାଇଁ ଅମାରର ସ୍ଥାନ ନାହିଁ, ବାଲୁଙ୍ଗା ସ୍ୱର୍ଗକୁ ଯିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଶସ୍ୟ କାଟିବାର ସମୟ ହେଇନାହିଁ। ଯେତେବେଳେ ଶସ୍ୟ କଟାଯିବ, ବହୁତ ପାଖାପାଖି ହେଇଗଲୁଣି, କାରଣ ଶସ୍ୟ ପାଚିଗଲାଣି। ପ୍ରଭୁ ଯୀଶୁ କହୁଛନ୍ତି, ଦେଖ କ୍ଷେତ ଗୁଡ଼ିକ ଦେଖ, ଶସ୍ୟ ପାଚିଗଲାଣି, କାଟିବା ସମୟ ହେଇଗଲାଣି, ଏଟା କାଟିବା ସମୟ। କିନ୍ତୁ ୟା ଭିତରେ ଯୋଉ ଏ ଗାଡି ଗୁଡାକ ଲୁଚିକି ରହିକି ଦେଖାଉଛନ୍ତି ଶସ୍ୟ ଭଳିଆ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏମାନଙ୍କୁ ଆମେ ମଣ୍ଡଳୀ ମଧ୍ୟ ସୁଦ୍ଧା ଦେଖୁଛୁ। ଏ ବାଲୁଙ୍ଗା ଗୁଡାକ ମଣ୍ଡଳୀ ମଧ୍ୟ ସୁଦ୍ଧା ଆମେ ଦେଖିପାରୁଛୁ, ଅନୁଷ୍ଠାନରେ ଦେଖିପାରୁଛୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖିପାରୁଛୁ, ସମାଜରେ ତ ଗୁଡେଇ ଅଛନ୍ତି। ଇଭେନ୍ ଯୋଉଠି ରହିବା କଥା ସେଠି ମଧ୍ୟ ରହିଯାଇଛି। କଣ ହେଇଛି ଯେ ଶୋଇବା ସମୟରେ ଜଣେ ଶତ୍ରୁ ଆଣି ବୁଣି ଦେଇଛି। ସେମାନେ କଣ ପାଇଁ? ସେମାନେ ଯେମିତି ମଣ୍ଡଳୀରେ ଡିଷ୍ଟର୍ବ କରିବେ, ଅନୁଷ୍ଠାନରେ ଡିଷ୍ଟର୍ବ କରିବେ, ପରିବାରରେ ଡିଷ୍ଟର୍ବ କରିବେ, ମଣ୍ଡଳୀକୁ ବିଭ୍ରାନ୍ତ କରିବେ, ମଣ୍ଡଳୀକୁ ଭାଙ୍ଗିବେ, ମଣ୍ଡଳୀରେ ତାଲା ପଡିବ, ମଣ୍ଡଳୀ ସମସ୍ୟା। ସେଇଥିପାଇଁ କଣ କରୁଛି? ଏ ଶୋଇବା ସମୟରେ, କିଏ ଶୋଇବା ସମୟରେ? ଏ ଯୋଗାଳି ମାନେ ଶୋଇବା ସମୟରେ, ନିଦ୍ରା ଯିବା ସମୟରେ ଆଣିକି ବୁଣି ଦେଇଛି। ସେ ବୁଣିବାର ଫଳ ଏବେ ଆମେ ଭୋଗୁଛୁ ଚାରିଆଡେ। ଯେମାନଙ୍କୁ ପ୍ରଭୁ ଭୟ ନାହିଁ, ପ୍ରଭୁ ଭକ୍ତି ନାହିଁ, ପବିତ୍ରତା ନାହିଁ, ସେମାନେ ସବୁ କବ୍ଜା କରି ରହିଛନ୍ତି। ଏଠି ଆମେ କଣ ଦେଖୁଛୁ ଯେ ଏବେ ବାଲୁଙ୍ଗା ଗୁଡାକ ପ୍ରସ୍ପର ହେଇପାରନ୍ତି, କିନ୍ତୁ ଯେତେବେଳେ ଶସ୍ୟ ସଂଗ୍ରହ କରାଯିବ ସେଇ ସମୟରେ ଏଗୁଡାକ ଆଗ ବିଡ଼ାରେ ବନ୍ଧା ହବ। କଣ ପାଇଁ? ଅନିର୍ବାଣ ଅଗ୍ନି ପାଇଁ। ଆଉ ଶସ୍ୟ ଗୁଡ଼ିକ ଏ ଥିବା ପର୍ଯ୍ୟନ୍ତ ଏ ଶସ୍ୟର ଜାଗା ମାଡ଼ି ବସିଛି। ଏ ଗହମ ଗଛର ଜାଗା ମାଡ଼ି ବସିଛି, ତା ଉପରେ କବ୍ଜା କରି ବସିଛି, ତାକୁ ହଇରାଣ କରୁଛି, ତାକୁ ବଢିବା ପାଇଁ ଦଉନାହିଁ, ତାର ସାର ଖାଇ ପକାଉଛି, ତାର ଜାଗା ମାଡ଼ି ବସିଛି। କିନ୍ତୁ ଗୋଟେ ଦିନ ଆସିବ, ପ୍ରଭୁ ଯାହାକୁ ତା ଜାଗାରେ ପହଞ୍ଚାଇ ଦେବେ। ଏବେ ଏକାଠି, ପରେ କୋଉଠି? ଚିନ୍ତା କରନ୍ତୁ, ଜୀବନକୁ ସଜାଡ଼ନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ବାକ୍ୟ ଜରିଆରେ ଆପଣ ଆମମାନଙ୍କୁ ସଚେତନ କରିଛନ୍ତି। ପ୍ରଭୁ, ଆମ ଜୀବନ ବାଳୁଙ୍ଗା ପରି ନା ଶସ୍ୟ ପରି? ପ୍ରଭୁ, ଯେତେବେଳେ ଆପଣ ପୃଥକ କରିବେ, ଅଲଗା କରିବେ ପ୍ରଭୁ, ସେ ସମୟରେ ଆମେ କିଏ କୋଉଠି ରହିବୁ? ତ ଆଜି ଆମମାନଙ୍କୁ ମନୋନୟନ କରିବା ପାଇଁ, ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟାକରି ସାହାଯ୍ୟ କର। ଜୀବନକୁ ସଜାଡ଼ି ପ୍ରଭୁ, ଗତିବିଧିକୁ ସଜାଡ଼ି ପ୍ରଭୁ, ଅପବିତ୍ରତା, ପାପରୁ, ମନ୍ଦତାର ଦୂର ରହି ପ୍ରଭୁ ଗୋଟେ ଭଲ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।